Welcome to Spiritual World. Subscribe for daily peaceful insights. ନମସ୍କାର ଦର୍ଶକ ବନ୍ଧୁ, ସ୍ପିରିଚୁଆଲ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଗଣ୍ଡମୁଣ୍ଡା ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିରର ଫୁଲ୍ ଭିଡ଼ିଓଟି ଅପଲୋଡ଼ କରିବି, ଯାହାକୁ ମୁଁ ଆଜି ଅପଲୋଡ଼ କରିଦେଇଛି। ଆପଣମାନେ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏହି ମନ୍ଦିରର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ ଗରୁଡ଼ ସ୍ତମ୍ଭ। ଏବେ ମୁଁ ଆପଣମାନଙ୍କୁ ସବୁ ଠାକୁରଙ୍କୁ ଦର୍ଶନ କରାଉଛି। ପ୍ରଥମେ ଆମେ ଶ୍ରୀ ରାଧାକୃଷ୍ଣଙ୍କୁ ଦର୍ଶନ କରିବା। ରାଧାକୃଷ୍ଣଙ୍କର ଏକ ଯୁଗଳ ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ବହୁତ ବଡ଼ ମୂର୍ତ୍ତି ଥିଲା। ଭିଡ଼ିଓରେ ଏପରି ଦେଖାଯାଉଛି, କିନ୍ତୁ ରିଏଲରେ ବହୁତ ବଡ଼ ମୂର୍ତ୍ତି। ତାପରେ ଆମେ ଦର୍ଶନ କରିବା ଲକ୍ଷ୍ମୀ ନାରାୟଣଙ୍କୁ। ଧଳା ବସ୍ତ୍ର ପରିଧାନ କରିକି ପ୍ରଭୁ ଲକ୍ଷ୍ମୀ ନାରାୟଣ ବହୁତ ସୁନ୍ଦର ଲାଗୁଛନ୍ତି। ଇଏ ବି ବହୁତ ବଡ଼ ମୂର୍ତ୍ତି। ସମୟ ପାଇଲେ ଆପଣମାନେ ନିଶ୍ଚିତ ଯାଇକି ଦର୍ଶନ କରିକି ଆସନ୍ତୁ, ବହୁତ ଭଲ ଲାଗିବ ମନ୍ଦିରଟା। ତାପରେ ଆମେ ଦର୍ଶନ କରିବା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ। ରାମ, ଲକ୍ଷ୍ମଣ ଏବଂ ସୀତା, ମା ସୀତାକୁ ଦର୍ଶନ କରନ୍ତୁ। ଆଉ ପ୍ରଭୁ ଶ୍ରୀ ହନୁମାନ ମଧ୍ୟ ତାଙ୍କ ଇଏରେ ଅଛନ୍ତି। ଦେଖନ୍ତୁ, ପୁରା ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବୁଲେଇକିରି। କାରୁକାର୍ଯ୍ୟ ବହୁତ ବଢ଼ିଆ, ତଳ ମଧ୍ୟ ବହୁତ ପରିଷ୍କାର ପରିଚ୍ଛନ୍ନ, ବହୁତ ବଡ଼ ସ୍ପେସ୍ ଅଛି। ବସିକି ସେଠି ବହୁତ ଶାନ୍ତି ଲାଗିବ। ସମୟ ପାଇଲେ ଯିବେ, ସମୟ ଦେଖିକି ଯିବେ ଏବଂ ବସିକି ଆସିବେ। ଦେଖନ୍ତୁ ସାଙ୍ଗମାନେ, ସବୁ ଦେବାଦେବୀଙ୍କର ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଭିଡ଼ିଓ ମୁଁ କରିଦେଇଥିଲି, ଯେଉଁଟାକି ମୁଁ ସର୍ଟସରେ ଅପଲୋଡ଼ କରିବି। ଆପଣମାନେ ନିଶ୍ଚିତ ରୂପରେ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ପ୍ରଭୁ ଗଜାନନଙ୍କୁ ଦର୍ଶନ କରନ୍ତୁ, ଯେଉଁଟାକି ଏଇ ଲକ୍ଷ୍ମୀ ନାରାୟଣ ମନ୍ଦିର ଯେଉଁ ଅଛନ୍ତି ଠାକୁର, ତାଙ୍କର ଠିକ୍ ଫ୍ରଣ୍ଟରେ ଛୋଟ ମୂର୍ତ୍ତି। ଗୋଟେ ପଟେ ଗଜାନନ ଏବଂ ଆର ପଟେ ମା ସରସ୍ୱତୀ ବିଜେ କରିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ତାପରେ ଏଠି ମା ସରସ୍ୱତୀଙ୍କୁ ଦେଖନ୍ତୁ। କହୁଥିଲି ନା, ଏଇଠି ଏଇ ମନ୍ଦିରରେ ଆପଣ ସବୁ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ଗୋଟିଏ ଜାଗାକୁ ଯିବେ, ସବୁ ଦେବାଦେବୀଙ୍କୁ ଦର୍ଶନ କରିକିରି ଆସିବେ। ବିଦ୍ୟାଦାତ୍ରୀ ମା ସରସ୍ୱତୀ ଦେଖନ୍ତୁ ସାଙ୍ଗମାନେ। ତାପରେ ଏବେ ଆମେ ମା ତାରିଣୀଙ୍କ ପାଖକୁ ଯିବା। ଏଠି ତାରିଣୀ ମା ମଧ୍ୟ ଅଛନ୍ତି। ସାଙ୍ଗମାନେ, ଏଠି ମଧ୍ୟ ବହୁତ ସ୍ପେସିୟସ୍ ଅଛି, ଆପଣମାନେ ବସିପାରିବେ ଏଠି। ଦେଖନ୍ତୁ, ପାଖରୁ ଦେଖାଇ ଦେଉଛି ମାଆଙ୍କୁ। ଗୋଟେ କଣ୍ଢେଇଟେ ପରି ନାଲି ଶାଢ଼ୀ ପିନ୍ଧି ବହୁତ ସୁନ୍ଦର ଲାଗୁଛନ୍ତି ମା। ଜୟ ମା ତାରିଣୀ, ସଙ୍କଟ ହାରିଣୀ ମା ତାରିଣୀ। ପ୍ରଭୁ ସମସ୍ତଙ୍କ ଦୁଃଖ ଦୂର କରନ୍ତୁ ପ୍ରଭୁ। ତାପରେ ଆମେ ଯିବା ସଙ୍କଟ ମୋଚନ ଶ୍ରୀ ଶ୍ରୀ ହନୁମାନ। ଜୟ ଶ୍ରୀରାମ। ଦେଖନ୍ତୁ, ବହୁତ ବଡ଼ ମୂର୍ତ୍ତି ଏଇଟା। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି, କେତେ ସୁନ୍ଦର ଲାଗୁଛନ୍ତି, କେତେ ଶାନ୍ତ ଶାନ୍ତ ଭାବରେ ଠିଆ ହେଇଛନ୍ତି ପ୍ରଭୁ। ଯେଉଁଠି ରାମ ସେଇଠି ହନୁମାନ। ରାମ ଲକ୍ଷ୍ମଣଙ୍କୁ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ପ୍ରଭୁ ଶ୍ରୀ ହନୁମାନ ମଧ୍ୟ ତାଙ୍କ ପାଖରେ ଅଛନ୍ତି। ଦେଖନ୍ତୁ, ବହୁତ ବଡ଼ ମୂର୍ତ୍ତି। ସବୁବେଳେ ଠାକୁରଙ୍କୁ ଏମିତି ସଜେଇକି ରଖିଥାନ୍ତି। ଏଟା ପୁରା ରୋଡ଼କୁ ଦେଖାଯାଏ। ମୁଁ ଯେତେବେଳେ ସେ ବାଟରେ ଯିବା ଆସିବା କରେ, ଠାକୁରଙ୍କର ମୁଣ୍ଡଟା ଦେଖାଯାଏ। ସବୁବେଳେ ମୁଁ ଜୁହାର ହେଇକିରି ସେଇପଟେ ଯିବା ଆସିବା କରିବି। ଠାକୁରଙ୍କ ମୂର୍ତ୍ତିଟା ଆକ୍ଚୁଆଲି ସେମିତି ହେଇଛି, ଯେମିତି ମାନେ ବାଟରେ ଯାଉଥିବା ଲୋକମାନେ ଦେଖିପାରିବେ। ଜୟ ଶ୍ରୀରାମ। ପ୍ରଭୁଙ୍କର କୃପା ସାରା ବିଶ୍ୱ ଉପରେ ରହିଥାଉ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସାରା ବିଶ୍ୱକୁ ବିପତ୍ତିରୁ ରକ୍ଷା କରନ୍ତୁ। ଜୟ ଶ୍ରୀରାମ। ଆଜି ପାଇଁ ଏତିକି ରହିଲି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।